ଆଜିର ଲଞ୍ଚ ମେନୁ ବହୁତ ବଢ଼ିଆ ଲାଗିଲା। କ'ଣ ପାଇଁ ନା, ସମସ୍ତଙ୍କ ପସନ୍ଦ ନାପସନ୍ଦ ସବୁ ଦୃଷ୍ଟିରେ ରଖି ଯେହେତୁ ମୁଁ ଆଜି ବନେଇଥିଲି, ତ ଅବଭିୟସଲି ସମସ୍ତଙ୍କୁ ପସନ୍ଦ ଆସିବ। ହାଇ, ମୁଁ ସୋନାଲି। ଆଜି ଆମର ଲଞ୍ଚରେ ଏମିତି କିଛି ଆଇଟମ୍ ଥିଲା, ଯେମିତି ସିମ୍ପଲ୍ ମାଛ ବେସର, ଚିକେନ୍ କଷା। ଏଇଟା ଦୁଇଟା ମୁଁ ଟିକେ ଅଧିକ ପ୍ରାଧାନ୍ୟ ଦେଉଛି। ବାକି ସବୁ ଆଇଟମ୍ ଆପଣମାନେ ବି ଘରେ କରନ୍ତି, ଏସବୁ ଜିନିଷ ବି ଆପଣ ଘରେ କରନ୍ତି, କିନ୍ତୁ ମୋର ଟିକେ ଅଲଗା ରେସିପି, ଅଲଗା ଷ୍ଟାଇଲ୍। ସମସ୍ତଙ୍କର କିଛି କିଛି ପର୍ସନାଲ୍ ରେସିପି ଥାଏ। ତ ସେମିତି ମୁଁ ଚିକେନ୍ କଷାରେ ଟିକେ ମୋ ଷ୍ଟାଇଲ୍ରେ ବନାଏ, ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆଜି ଚିକେନ୍ ଆଉ ମାଛ, ଆମିଷ ଜିନିଷ ଆସିଲା ବେଳକୁ ଘରେ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଭାବିଲି ତା ଭିତରେ ମୁଁ ସାଧା ଜିନିଷ ସାରି ନେଇଥିବି। ମୁଁ ସାଧା ଆଇଟମ୍ ସାରି ନେଇଥିଲି, ଲାଷ୍ଟରେ ମୁଁ ଆମିଷ ଜିନିଷ କଲି। ଲେଟ୍ ଜିନିଷରୁ ମନେ ପଡ଼ିଲା, ଆମ ଘରେ, ମାନେ ମୋ ବାପ ଘରେ କେବେ ଆମିଷ ଜିନିଷ ପାଇଁ କେବେ ଲେଟ୍ ହୁଏନି। କ'ଣ ପାଇଁ ନା, ଆମର ଯେହେତୁ ମାଛ ମାର୍କେଟ ଉପରେ ଘର, ତ କବାଟ ଖୋଲିଲେ ମାନେ ମାଛ ମାର୍କେଟ, ଯାହା ଚାହିଁବେ କମ୍ ସମୟରେ ମଧ୍ୟ ପାଇପାରିବେ। ତାପରେ ବି ଦୋକାନୀମାନେ ବି ଚିହ୍ନା ହେଇସାରିଥାନ୍ତି, ସେମାନେ ଘରକୁ ବି ଆସିକି ଦେଇଦିଅନ୍ତି। ମମିର ବି ସ୍କୁଲ ଯିବାର ଥାଏ। 9ଟା ପୂର୍ବରୁ ରୋଷେଇବାସ, ଖାଇବା, ଘର କାମ ସବୁ ସାରିକି ମମି ଆରାମସେ ସ୍କୁଲ ଯାଇଥାଏ। ସେଥିପାଇଁ ଯଦି ଜଣେ କି ସକାଳ 7ଟାରୁ ବି ଆମ ଘରେ ଯାଇକି ପହଞ୍ଚେ, ଗରମ ଭାତ ସହିତ ଆମିଷ ଜିନିଷ ଆରାମସେ ଖାଇପାରେ, କିଛି ଅସୁବିଧା ନାହିଁ। ସତରେ ଆମ ଛୋଟ ଦିନ କେତେ ସୁନ୍ଦର ଭାବରେ କଟିଯାଇଛି। ମୋର ବି ଆଜି ମନେ ଅଛି, ମମି ତେଲ କରି ବସେଇଥାଏ, ଆମେ ଦୌଡ଼ିକି ଯାଉ, ଚିକେନ୍ ଧରିକି କି ମାଛ ଧରିକି ଆସୁ, ମମି ସାଙ୍ଗେ ସାଙ୍ଗେ ବନାଏ। ତ ସେଇ ଜିନିଷ ସମସ୍ତେ ଆମ ଭଳିଆ ଲକି ହେଇପାରିବେନି, ତ ସମସ୍ତେ ଏମିତି ତାଙ୍କ ହାତ ପାହାନ୍ତାରେ ସବୁ ଜିନିଷ ଆସିପାରିବନି। ତ ଆଜି ଯେହେତୁ ଲେଟ୍ ହେଇଛି, ଆଜି ସହିତ ନୁହଁ, ଯେତେବେଳେ ବି ଆମର ଲେଟ୍ ହୁଏ, ମୁଁ ସବୁବେଳେ ଆମ ଘର କଥା ମନେ ପକାଏ। ଏମିତି କଥାବାର୍ତ୍ତା ଭିତରେ ମୋ ମାଛ ବେସର ଅଲମୋଷ୍ଟ ସରି ଆସିଲାଣି। ତ ମୁଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଇଛି। ଟିକେ ଭଲସେ କଷିଗଲା ପରେ ତାକୁ ଟିକେ ପାଣି ଦେଇକି ଘୋଡ଼େଇ ନେଇଥିଲି। 5 ମିନିଟ୍ ଘୋଡ଼େଇ ଦେଲା ପରେ ସେ ଆଳୁ ତ ସିଝି ଯାଇଥିବ, ମସଲା ବି ଭଲସେ କଷି ହେଇଯାଇଥିବ। ଆପଣଙ୍କ ଝୋଳ ହିସାବରେ, ଆପଣଙ୍କ ଲୋକ ହିସାବରେ, ଆପଣ ଯେତିକି ଚାହୁଁଛନ୍ତି ଝୋଳ ରଖିବାକୁ, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ତାପରେ ପାଣି କିମ୍ବା ଝୋଳ ଭଲସେ ଫୁଟିଗଲା ପରେ ମାଛ ଯେଉଁ ଭାଜିକି ରଖିଛନ୍ତି କି ଛାଣିକି ରଖିଛନ୍ତି, ତାକୁ ଆଡ଼୍ କରିନେବେ। ଉପରୁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ରେଡ଼ି ହେଇଯାଇଛି ଆମ ମାଛ ବେସର ଝୋଳ। ଏବେ ମୋ ଷ୍ଟାଇଲ୍ରେ ଚିକେନ୍ କଷା କରିବା। ଆପଣ ଆପଣଙ୍କ ଷ୍ଟାଇଲ୍ରେ ଯେମିତି କରୁଛନ୍ତି ଭଲ ଲାଗୁଥିବ, କିନ୍ତୁ ଏଇ ଷ୍ଟାଇଲ୍ରେ ଥରେ କରିକି ଦେଖନ୍ତୁ। ମୋତେ ତ ବହୁତ ୟୁନିକ୍ ଲାଗେ ଆଉ ଜଲ୍ଦି ବି ହେଇଯାଏ। ତ ମୁଁ ପ୍ଲେନ୍ କିଛି ସୋରିଷ ତେଲ ନେଇଛି, ଆଳୁ କିଛି ଭାଜି ନେଇଛି। ସେମ୍ ତେଲରେ କିଛି ଗୋଟା ଗରମ ମସଲା ଫୁଟେଇ ନେଇଛି। ସେଇଥିରେ ହିଁ କଟିକି ରଖିଥିବା ପିଆଜକୁ ଆଡ଼୍ କରିଛି। ପିଆଜକୁ ହାଲକା ଫ୍ରାଏ କରିବେ, ବେଶୀ କୁକ୍ କରିବେନି, ହାଲକା ଫ୍ରାଏ କରିନେଇଥିବେ। ତାପରେ ଆପଣ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିନେବେ। ଚିକେନକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ସେଥିରେ କିଛି ମସଲା ଆଡ଼୍ କରିବେ। ପିଆଜ, ରସୁଣ, ଅଦା, କିଛି ଶୁଖିଲା ଲଙ୍କା ମୁଁ ଏମିତି ବାଟିକି ରଖେ ଷ୍ଟୋର୍ କରିକି। ସେଥିରୁ ମୁଁ ବଡ଼ ବଡ଼ ଚାମଚ 4 ଚାମଚ ଆଡ଼୍ କରିନେଇଛି। ବେଶୀ ଗୁଣ୍ଡ ମସଲା ଯାହା ସବୁ ଆପଣ ଘରେ ୟୁଜ୍ କରନ୍ତି, ଚିକେନ୍ ମସଲା ଏବଂ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଛି। ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। କିଛି ଲୁଣ ଦେଇଛି। ଭଲସେ ମିକ୍ସ କରିକି ତାକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦେଇଥିଲି। ମଝିରେ ମଝିରେ ଟିକେ ଚେକ୍ କରୁନଥିବା। ଚିକେନରୁ ବି ପାଣି ବାହାରେ, ତେଣୁ ତଳେ ଲାଗିବା, ମସଲାଟା ତଳେ ଲାଗିବା ବହୁତ ଚାନ୍ସ କମ୍ ଥାଏ। ତ ଭଲସେ ତାକୁ ଖୋଲା କରିକି ବି କଷିବା। 4-5 ମିନିଟ୍ ଭଲସେ କଷିଲା ପରେ ସେମିତି ଶୁଖା ଶୁଖା ମସଲା ହେଇଯିବ। ମୋତେ ଏଇ କଷା ବହୁତ ପସନ୍ଦ, ମୋ ସ୍ୱାମୀଙ୍କୁ ବି ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ମସଲା କାଢ଼ି ନେଇଥିଲି କି ଟିକେ ଗରମ ମସଲା, ଡାଲଚିନି ପାଉଡ଼ର ଆଉ କିଛି ଧନିଆ ପତ୍ର ଦେଇଥିଲି। ତାପରେ କିଛି ପାଣି ଆଡ଼୍ କରିନେଇଥିଲି, ଟିକେ ଝୋଳ ଝୋଳ ରଖିଥିଲି। ବାବା ମାଆଙ୍କୁ ଟିକେ ଝୋଳ ରହିବା ବହୁତ ଭଲ ଲାଗେ। ତ ଆଜିର ଲଞ୍ଚ ଥାଳି ଏମିତି ପ୍ରିପାରେସନ୍ ସରିଛି। ଆଜି ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଛି: ଡାଲି, ମାଛ ବେସର, ଚିକେନ୍ କଷା, ସାଲାଡ଼, ଭେଣ୍ଡି ଭଜା। ମୁଁ କିଛି ଛେଞ୍ଚେଡ଼ା ବି ବନେଇଥିଲି ମାଛ ମୁଣ୍ଡ ପକାଇ। ତାର ରେସିପି ନେକ୍ସଟ ଭିଡ଼ିଓରେ ନିହାତି ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।